ଯାତ୍ରାରେ ନିଆଁ ସହିତ ଖେଳ। ଯାତ୍ରାରେ ଏହା କେତେ ଦୂର ଠିକ୍? ନିଆଁ ସହିତ ଖେଳିବା କ'ଣ ସହଜ କଥା? ଯାତ୍ରାରେ ନିଆଁ ଧରି ପୁଣି ଉପରକୁ ବୁଲୁଛନ୍ତି। ଯଦି ନିଆଁ ପିଣ୍ଡୁଳା ଲୋକଙ୍କର ପଡ଼େ ବା ନିଜ ଦେହରେ ଲାଗିଯାଏ ଅବସ୍ଥା କ'ଣ ହେବ? ଏଥିପ୍ରତି ସରକାର ନିହାତି ଦୃଷ୍ଟି ଦେବା ଆବଶ୍ୟକ। ପୁଣି ଝୁଲି ପଡ଼ୁଛନ୍ତି, କେତେବେଳେ ଦଉଡ଼ିରେ ତ କେତେବେଳେ କାହାକୁ ବୁଲେଇ ଝୁଲୁଛନ୍ତି। ଯଦି ସେ ଦଉଡ଼ି ଛିଡ଼ିଯାଏ ବା ସେ ତଳେ ପଡ଼ିଯାଆନ୍ତି, ଏ ଯାତ୍ରାରେ ଏହା କେତେ ଦୂର ଠିକ୍? ଏ ପଡ଼ିବାରେ ମରିବାର ମଧ୍ୟ ସମ୍ଭାବନା ରହିଛି। ଏ ଲୋକଙ୍କ ଉପରେ ପଡ଼ିଯାଏ, ଏ ନିଆଁ ଜାଳିବାରେ କେତେ ଦୂର ଠିକ୍? ଏଥିପାଇଁ ଯାତ୍ରାବାଲା ଆମ୍ବୁଲାନ୍ସ କିମ୍ବା ଦମକଳ ଗାଡ଼ିର କିଛି ବ୍ୟବସ୍ଥା କରିବା ଦରକାର। କାହିଁକିନା କେତେବେଳେ ଯେକୌଣସି ମଧ୍ୟରେ ମଧ୍ୟ ନିଆଁ ଲାଗିଯାଇପାରେ। ଯଦି ନିଆଁ ଲାଗିଯାଏ, ଦର୍ଶକ ମାଡ଼ଗୋଳରେ ଦଳି ଚକଟି ହୋଇ 2-4 ଜଣଙ୍କ ନିହାତି ମରିବେ। କଳାକାର ମରିବେ ସେ ଦର୍ଶକ ମଧ୍ୟ ମରିଯିବେ। ଏହା କେତେ ଦୂର ଠିକ୍? ଯାତ୍ରାରେ ଏହା ଡ୍ୟାନ୍ସ ନିହାତି ଆବଶ୍ୟକ। ଏ ଡ୍ୟାନ୍ସ ନ ଲୋକ ଯାତ୍ରା ହୋଇପାରିବନି। ଆପଣମାନଙ୍କର ମତାମତ କ'ଣ? କମେଣ୍ଟ ମାଧ୍ୟମରେ ଜଣାଇବେ। ଏ ଡ୍ୟାନ୍ସ ଯାତ୍ରା ପାଇଁ କେତେ ଭଲ, କେତେ ଖରାପ, ଆପଣ ମତାମତ ନିହାତି ଜଣାଇବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।